ଦେଖନ୍ତୁ, ଏପଟେ ସିଡି ଘର ଆମର, ଏପଟେ ବି ଭଙ୍ଗା ଏଟାର କରାଯିବ, ତାପରେ ସେଣ୍ଟରିଂ କରାଯିବ, ତାପରେ ସିଡି କାମ କରାଯିବ। ହ୍ୟାଲୋ ଫ୍ରେଣ୍ଡସ୍, ଆସନ୍ତୁ ଆଜି ଆମେ କରିବା ଘରର ତଳି ମେଜିଆ କାମ। ମେଜିଆ କାମ କରିବା ପୂର୍ବରୁ ଭିଡିଓଟି ଦେଖନ୍ତୁ, ଆପଣ ଜାଣିପାରିବେ ଆପଣଙ୍କ ମେଜିଆ କେବେ ଫାଟିବ ନାହିଁ। ଆପଣ ସେଠି ବଡ଼ ଘରଟେ କରନ୍ତୁ ବା ଛୋଟ ଘରଟେ କରନ୍ତୁ ବା ଇଟାରେ କରନ୍ତୁ ବା ମେଟାଲ ବା ଯେଉଁଟା ପଥର ମେଟାଲ କରନ୍ତୁ, ଚାଲନ୍ତୁ ମୁଁ ବର୍ତ୍ତମାନ ପାଇଁ ଆପଣ କାମ ସେଠି ନେଇଯାଉଛି। ଦେଖିବା ଭିଡିଓଟି ଭଲ ଲାଗିଲେ ଲାଇକ୍ କରିବେ, ଚ୍ୟାନେଲଟି ନଥିଲେ ସବସ୍କ୍ରାଇବ୍। ଦେଖନ୍ତୁ ବର୍ତ୍ତମାନ ପାଇଁ ଇଏ ପାଣି ଭରା ସରିଛି। ପାଣି ଭରିଦେଲା ପରେ ଆମେ ବର୍ତ୍ତମାନ ପାଇଁ ଏହାକୁ ଶାବୁଳ ମାରିମୁ, ବାଲି ବି ସମାନ କରିଦେଇ ସାରିଛୁ। ବର୍ତ୍ତମାନ ପାଇଁ ଆପଣଙ୍କୁ ଶାବୁଳ ମାରିକି ଦେଖେଇମୁ। ଦେଖନ୍ତୁ ଇଏ ବେଶ ଗାତେ ହେଇଥିଲା, ବେଶ ଗାତରେ ଦେଖନ୍ତୁ ଶାବୁଳ କେତେ ବସୁଛି। ଆପଣ ଦେଖନ୍ତୁ ଏଇ 4 ଫୁଟ ଶାବୁଳଟି ବର୍ତ୍ତମାନ ପାଇଁ ଦେଖନ୍ତୁ କେତେ ପଶିଯାଉଛି। ଆପଣ ଖାଲି ବାଲି ପକେଇ ଦେଉଛନ୍ତି, ତାପରେ ମେଟାଲିଂ କରିଦେଉଛନ୍ତି। ଏମିତି ମେଟାଲିଂ କଲେ ଫାଟିବ, ଦେଖନ୍ତୁ ଭଲ। ଆଉ ଶାବୁଳ ପୁରା ପାଖରେ ପାଖରେ ମାରିବେ, ପାଣି ପୁରା ଭରିଦେବେ, ଆଉ ଧୁରୁ ମୁଷଳରେ କେବେ ବାଲି ବସିବ ନାହିଁ। ଏମିତି ପାଖରେ ପାଖରେ ଶାବୁଳ ମାରନ୍ତୁ, ଦେଖନ୍ତୁ ବେଶ ଗାତ ହେଇଥିଲା। ଦେଖନ୍ତୁ ଆପଣ ଖାଲି ଧୁରୁ ମୁଷଳ କରିଦେଉଛନ୍ତି, ପାଣି ଭରିଦେଉଛନ୍ତି, ସେମିତି କଲେ ଫାଟିଯିବ। ଦେଖନ୍ତୁ ଟିକେ ପରିଶ୍ରମ କରନ୍ତୁ, ଘର କାମ କରୁଛନ୍ତି, ଆଉ ବାଲି ଯେତେବେଳେ ପଛରେ ବସିବ ମେଜିଆ ଫାଟିଯିବ, ନିଶ୍ଚୟ ମେଜିଆ ଫାଟିବ। ସେଥିପାଇଁ ଯେତେବେଳେ କରିବା ପୂର୍ବରୁ ଏମିତି ପାଣି ଭରି ଦିଅନ୍ତୁ, ମନେ ରଖିଥାନ୍ତୁ, ପାଣି ଭରି ଦିନେ 2-3 ପାଣି ଭରି ଦିଅନ୍ତୁ, ତାପରେ ଶାବୁଳ ମାରନ୍ତୁ। ଆଉ ଶାବୁଳ ମାରିକି ଦେଖନ୍ତୁ ଶାବୁଳ କେତେ ଲେଖା ପୋଷୁଛି। ପୋଷିଲା ପରେ ବାଲି ବସିଗଲା ପରେ ତାପରେ ମେଟାଲିଂ କରନ୍ତୁ, ଆପଣଙ୍କ ମେଜିଆ କେବେ ଫାଟିବ ନାହିଁ। ଆଉ ମେଜିଆ କେମିତି କରିବେ ଆଉ ଦେଖନ୍ତୁ, ତାର କରନ୍ତୁ ଏଣିକି ଆପଣ ମେଣ୍ଟାଲ ଯେଉଁ ପଥରରେ କରନ୍ତୁ, କିନ୍ତୁ ଏମିତି ବାଲି ବସେଇବା ଦରକାର। ବାଲି ବସିଲେ ଯାଇ ମେଜିଆ ମଜବୁତ ହୋଇଥାଏ, ଆଉ ମେଜିଆ କାମ ଟାଣ ହୋଇଥାଏ, ଫାଟେ ନାହିଁ। ଦେଖନ୍ତୁ ଯଦି ଆପଣଙ୍କ ପାଖରେ ଏମିତି ଭଙ୍ଗା ଇଟା ଅଛି, ଭଙ୍ଗା ଇଟାରେ ବି କରିପାରିବେ। ଯଦି ମେଣ୍ଟାଲରେ କରୁଛନ୍ତି ବା ପଥରରେ କରୁଛନ୍ତି ଆହୁରି ଭଲ କଥା, କିନ୍ତୁ ଭଙ୍ଗା ଇଟାରେ ଅଧିକ ଜଏଣ୍ଟ ଆସିବ, ଯେତେ ଅଧିକ ଜଏଣ୍ଟ ଆସିବ ସେତେ ଅଧିକ ମସଲା ଲାଗିବ, ମସଲା ଲାଗିଲେ ଅଧିକ ମଜବୁତ ବି ହୋଇଥାଏ। ଆଉ ଇଟା ଧୂଳମୁଷଳ କରିସାରିବା ପରେ ତାପରେ ଟିକେ ପାଣି ପକେଇଦେବେ, ପାଣି ପକେଇଦେଲେ କ'ଣ ହେବ ନା, ଯେଉଁ ଇଟା ଗୁଣ୍ଡର ଧୂଳିଗୁଡ଼ିକ ତଳକୁ ପଳେଇଯିବ, ତଳକୁ ପଳେଇଗଲା ପରେ ତାପରେ ଶୁଖିଲା ମସଲାରେ ପାଣି ଫୁଲ୍ କରିଦେବେ, ଶୁଖିଲା ମସଲା ବି ପକେଇ ପକେଇଦେବେ, ଶୁଖିଲା ମସଲା କରି ତାପରେ ତାକୁ ଧୂଳମୁଷଳ କରିଦେବେ। ଧୂଳମୁଷ ଯେତେବେଳେ କରିବେ ଟିକେ ପାଖରେ ପାଖରେ କରିବେ, ଆଉ ଧୂଳମୁଷଳ ପାଖରେ ପାଖରେ କଲେ ମସଲା ଟିକେ ଟାଇଟ୍ ହେଇଯିବ। ଆଉ ଯଦି ଆପଣ ଏମିତି ଭଙ୍ଗା ଏଟାରେ କରୁଛନ୍ତି, ଟିକେ ପରିଶ୍ରମ ଟିକେ କରିବାକୁ ପଡ଼ିବ। ଆଉ ଧୂଳମୁଷଳ କରିସାରିବା ପରେ ତାପରେ ଏମିତି ପହଁରା ମାରି ସଫା କରିଦେବେ, ତାପରେ ଆପଣ ଜୁଡ଼େଇ କରନ୍ତୁ, ତାପରେ ଆପଣଙ୍କର ମସଲା ବି ନଷ୍ଟ ହେବ ନାହିଁ। ଆଉ ଯେଉଁ ମସଲା ସବୁ ତଳେ ପଡ଼ିକି ନଷ୍ଟ ହେଇଯାଉଥିଲେ ନଷ୍ଟ ହେବ ନାହିଁ। ଟକାର ପଡ଼ିଲେ ୟାପରେ ଆପଣ ସେଣ୍ଟରିଂ କରିପାରିବେ, ଛାତ ପଡ଼ି ସାରିବା ପରେ ତାପରେ ଆପଣ ଢଳେଇ ଦେବେ। ଦେଖନ୍ତୁ ଏପଟେ ସିଡ଼ି ଘର ଆମର, ଏପଟେ ବି ଭଙ୍ଗା ଏଟାରେ କରାଯିବ, ତାପରେ ସେଣ୍ଟରିଂ କରାଯିବ, ତାପରେ ସିଡ଼ି କାମ କରାଯିବ।